ମର୍ଣ୍ଣିଂ ସାଙ୍ଗମାନେ। ଆଜିର ଏ ଶୀତ ଶୀତ ପାଗରେ ଆପଣମାନେ ଦେଖିଥିବେ, ବର୍ଷାର ଆଗମନ ହେଇଯାଇଛି। ତାପରେ ମୁଁ ସ୍କୁଟି ଧରି ବାହାରିଥିଲି ସୋସାଇଟି, କାହିଁକିନା ସୋସାଇଟିରେ ଆଜି ଆମର ଥିଲା ରାସନ ଆଣିବାର। ରାସନ ଆଣି ସାରି ତାପରେ ମୁଁ ଫେରିଥିଲି ଘରକୁ। କିନ୍ତୁ ଫେରିଲା ବେଳେ ବି ବର୍ଷା ଛାଡ଼ି ନଥିଲା, ବହୁତ ଜୋର ବର୍ଷା ପକାଉଥିଲା। ପୁଣି ଫେରି ଆସି ମଣ୍ଡା ସାଙ୍ଗେ ଅଟକାଳି ଖାଇଥିଲି। କିଏ ଖାଇଛନ୍ତି, କମେଣ୍ଟ କରନ୍ତୁ। ତାପରେ ମୂଷା ବହିପତ୍ର ଗୁଡ଼ାକ ଭାରି ଅସନା କରିଦେଇଥିଲା। ତାକୁ ଝାଡ଼ି ଝାଡ଼ି ପୁଣି କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ହେଲେ ଏଇ ବର୍ଷାକୁ ଦେଖିକି ମୋ ମନ ଭିତର ଛୋଟ ପିଲାର ସ୍ମୃତି ଆଜି ବାହାରି ଯାଇଥିଲା। ତାପରେ ମୁଁ ଡଙ୍ଗା ତିଆରି କରିବାରେ ଲାଗି ଯାଇଥିଲି। ଡଙ୍ଗାଟାକୁ ତ ଆପଣମାନେ ଦେଖିଥିବେ ମୁଁ କେମିତି ତିଆରି କରୁଛି। ତାପରେ ମୋ ଡଙ୍ଗା ହେଇଥିଲା ପ୍ରସ୍ତୁତି। ସେଇ ପ୍ରସ୍ତୁତି ଡଙ୍ଗାକୁ ନେଇ ମୁଁ ଚାଲିଲି ଭସେଇବା ପାଇଁ। ତାପରେ ପାଣି ତ ଏତେ ନଥିଲା, କିନ୍ତୁ ବି ତାକୁ ଭସେଇ ଦେଲି। ସିଏ ତ ଯିବାର ଇଚ୍ଛା ନଥିଲା, ବି ତାକୁ ଜବରଦସ୍ତି ମୁଁ ଭସେଇ ଦେଲି। ପୁଣି ବର୍ଷା ଛାଡ଼ିଯିବାରୁ ବାହାରିଥିଲି ବାହାରକୁ। ପିଲାମାନେ ବହୁତ ଖେଳୁଥିଲେ। ସେମାନଙ୍କୁ ଦେଖି ମୁଁ ସହିପାରିଲିନି। ମୁଁ କହିଲି, ମୁଁ ବି ଟିକେ ସେମାନଙ୍କ ସହ ଖେଳିବି। ତାପରେ ଖେଳା ବୁଲା କରି ମୁଁ ଫେରିଥିଲି ଘରକୁ। ଘରକୁ ଫେରି ଆସି ଅଙ୍ଗୁର ଗୁଡ଼ାକ ମୁଁ ଜୁସ୍ ଟିକେ ବନେଇ ଦେଇଥିଲି। ସେ ଜୁସ୍ ପିଇ ଦେଇ ସାରି ଆଜି ସନ୍ଧ୍ୟାରେ ବନା ହେଇଥିଲା ଆମର କୋବି ପକୋଡ଼ା ସାଙ୍ଗକୁ ବାଇଗିଣୀ। ତାକୁ ଆଜି ସନ୍ଧ୍ୟାରେ ମନ ଖୁସିରେ ଖାଇଥିଲି।